ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରାଇସ୍ର ଏକ ସ୍ପେଶିଆଲ ରେସିପି, ଯାହାକି 15 ମିନିଟ୍ସରେ ଏହା ପ୍ରିପେୟାର ହୋଇଯାଏ। ଆପଣମାନେ ଲଞ୍ଚ ବକ୍ସରେ ଏହାକୁ ନେଇପାରିବେ। ଏହା ଲେସ୍ ଇନଗ୍ରେଡିଏଣ୍ଟସ୍ ଆଉ କ୍ୱିକ୍ ପ୍ରିପେୟାର ହୋଇଯାଏ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି, ଟେଷ୍ଟି ମସଲା ରାଇସ୍। ଯଦି ଏଯାଏ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜିର କରିନିଅନ୍ତୁ। ଏଥର ପ୍ୟାନ୍ ବସାଇ କିଛି ରିଫାଇନ୍ ଅଏଲ୍ ଦେବା। କାଜୁ ସବୁ ଅଳ୍ପ ସମୟ ଭାଜି ନେବା। କାଜୁ ହୋଇଗଲାଣି, ଏହାକୁ କାଢ଼ିଦେବା। ଏଗେନ୍ କିଛି ଅଏଲ୍ ଦେବା। ତେଲ ଗରମ ହେଲାଣି, ଗୋଟା ଗରମ ମସଲାକୁ ପକାଇବା। ଗୋଟା ଜିରା ଦେବା, କଟା ପିଆଜକୁ ଦେଇଦେବା। ପିଆଜକୁ ଭଲ ଭାବେ ଭାଜି ନେବା। ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା। କଟା ଟମାଟୋକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ କିଛି ହଳଦୀ ପାଉଡର ଦେବା, କିଛି ଚିଲି ପାଉଡର, ଜିରା ପାଉଡର, ଧନିଆ ପାଉଡର ଆଉ ଗରମ ମସଲା ଦେବା। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ମସଲା ପ୍ରିପେୟାର ହୋଇଗଲାଣି। ରାଇସ୍ ମୁଁ ବଏଲ୍ କରି ରଖିଥିଲି, ବର୍ତ୍ତମାନ ଆଡ଼୍ କରିବା। ଭଜା କାଜୁକୁ ଦେଇଦେବା। କଟା ଧନିଆ ପତ୍ର ପକାଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଯଦି ଆପଣ ସର୍ଭିସ୍ କରିଛନ୍ତି, ପାଖରେ ସମୟ ନାହିଁ, ତାହେଲେ ଲଞ୍ଚ ବକ୍ସରେ ଏହାକୁ ନେଇପାରିବେ। ବର୍ତ୍ତମାନ ଏହାକୁ ସର୍ଭ କରିବା। ଏହା ଖାଇବାକୁ ବହୁତ ଟେଷ୍ଟି, ମାତ୍ର 15 ମିନିଟ୍ସ ଟାଇମ୍ ଲାଗେ ଏହାକୁ ପ୍ରିପେୟାର କରିବାକୁ। ଦେଖନ୍ତୁ ମସଲା ରାଇସ୍ କେତେ ସୁନ୍ଦର ପ୍ରିପେୟାର ହୋଇଛି, ଲୁକ୍ରୁ ଜାଣିପାରୁଥିବେ। ଯଦି ଏହିଭଳି ରେସିପି ଆପଣମାନେ ଦେଖି ପସନ୍ଦ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ଥ୍ୟାଙ୍କ ୟୁ ଭେରି ମଚ୍।